ଭୁବନେଶ୍ୱର ବାଲ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଦିବସ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ସ୍ଥାନୀୟ ସରପଞ୍ଚ ସୁଞ୍ଜବନ କହଣଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବୈଜୟନ୍ତୀ ଶିଶୁ ବିକାଶ ସୁପରଭାଇଜର ସମ୍ମାନିତ ଅତିଥି ନାୟକ ସରପଞ୍ଚ ବିନତୀ ମଲ୍ଲିକ ଅଙ୍ଗନବାଡ଼ି କର୍ମୀ ହରପ୍ରିୟା ଡଙ୍ଗରପଡ଼ା ସୁପ୍ରଭା ପାତ୍ର ମିନତୀ ପ୍ରଧାନ କନକଲତା ପାତ୍ର ବସନ୍ତ କୁମାର ପ୍ରଧାନ ଉପସ୍ଥିତ ରହି ସମାଜର ଅବହେଳିତ ଶିଶୁମାନଙ୍କୁ ଶିକ୍ଷା ଅଧିକାର ଓ ସୁରକ୍ଷାର ସୁଯୋଗ ସୃଷ୍ଟି ବିଷୟରେ ଶିଶୁମାନଙ୍କର ମା ଓ ମହିଳାମାନଙ୍କୁ ବୁଝାଇଥିଲେ। କନ୍ଧମାଳରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ